ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ଯିବା ଅବସରରେ ବହୁତ କିଛି କଷ୍ଟର ସମ୍ମୁଖୀନ ହୋଇଥିଲେ, ଯେପରିକି ଗୋଡ଼ ବ୍ୟଥା ବା ଆଉ ଗୋଡ଼ରେ କଣ୍ଟା ଫୁଟିବା ପରି ଅନେକ କିଛି। ଏସବୁ ସମସ୍ୟାର ସମ୍ମୁଖୀନ ପରେ ସେ ଦିନେ ବନରେ କୁଟୀର ବନାଉଥିବା ସମୟରେ ତାଙ୍କ ଆଗରେ ଆସି ବନଦେବୀ ପ୍ରକଟ ହୋଇଛନ୍ତି। ଆଉ ବନଦେବୀ କହୁଛନ୍ତି, "ମୋର କି ଭାଗ୍ୟ ପ୍ରଭୁ, ଆପଣଙ୍କ ପାଦ ଏ ବନରେ ପଡ଼ିଲା। ଆପଣ ଖାଲି ଆଦେଶ ଦିଅନ୍ତୁ ପ୍ରଭୁ, ଆପଣଙ୍କ ଆଦେଶ ଦେବା ମାତ୍ରେ ହିଁ ସବୁ କାମ ତୁରନ୍ତ ହୋଇଯିବ।" ରାମଚନ୍ଦ୍ର କିଛି ସମୟ ଚିନ୍ତା କଲା ପରେ କହୁଛନ୍ତି, "ମୁଁ ଯେଉଁ ବାଟରେ ଆସିଲି ନା, ସେ ବାଟରେ ବହୁତ କଣ୍ଟା ଥିଲା। ବାସ୍, ସେ କଣ୍ଟାକୁ ହିଁ ସଫା କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।" ବନଦେବୀ ଖୁସି ହେଇ କହୁଛନ୍ତି, "ଆଜ୍ଞା ପ୍ରଭୁ, ହେଇଗଲା। ଆପଣ ତ ସେ ବାଟରୁ ଅଲରେଡି ଆସି ସାରିଲେଣି, ପୁଣି ସେଇ ବାଟରୁ କଣ୍ଟା ସଫା କରିବା ପାଇଁ ଆପଣ ଆଦେଶ ଦେଉଛନ୍ତି?" ରାମଚନ୍ଦ୍ର ଉତ୍ତର ଦେଉଛନ୍ତି କି, "ନାଇଁ, ମୁଁ ଯେବେ ବନବାସ ଆସିଲି ନା, ମୋର ଗୋଟେ ସାନ ଭାଇ ତାର ମାମୁଁ ଘରେ ଥିଲା। ଆଉ ମୁଁ ଜାଣିଛି ସେ ପାଗଳଟା ମତେ ଖୋଜି ଖୋଜି ନିହାତି ଏ ବନକୁ ଚାଲି ଆସିବ। ଆଉ ମୁଁ ଚାହୁଁନି ଯେ ତା ପାଦରେ କଣ୍ଟା ଫୁଟୁ ବୋଲି।"